মনে মনে মু ভারি সুন্দর অইনা দেখে মু বারম্বার মনে মনে মু ভারি সুন্দর অইনা দেখে মু বারম্বার আউ যেতে টোকা অটই বান্দর আউ যেতে টোকা অটই বান্দর মনে মনে মু ভারি সুন্দর মনে মনে মু ভারি সুন্দর আজি মোর বাহাঘর কালি মঙ্গল আজি মোর বাহাঘর কালি মোর মঙ্গল মনে মনে মু ভারি সুন্দর অইনা দেখে মু বারম্বার মনে মনে মু ভারি সুন্দর অইনা দেখে মু বারম্বার আউ যেতে টোকা অটে বন্ধর আউ বাবা ওজন হয়ে যাଉଛି ବୋଧେ ନାଇଁ ବାବା ବାବା କେତେ ଜିନିଷ ଓହୋ ଓହୋ ହରିଓମ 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 କହିଲନି ଗୋଟେ ରିକ୍ସାଟେ ପଠେଇଥାନ୍ତି ନା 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 ମୁଁ ଏଥରେ ପଳେଇ ଆଇଲି ବା କୋଉଥିରେ ତାଙ୍କ ବସ୍ ନୂଆ ବାହାରିନି ତାଙ୍କ ବସ ହଁ ଶୁଣୁ ଶୁଣୁ ତୋର ସବୁ ବାହାଘର ସବୁ ପୂଜା ସାମଗ୍ରୀ ଜିନିଷ ପଳେଇ ହେଲା ଚିଠା ମିଳା ଚିଠା ମିଳା ଚିଠା ଖାଇବା ଚିଠା ମିଳା ଆଣୁଛି ଆଣୁଛି ଓହୋ ପ୍ରଭୁ ଓହୋ ଗୋବର ଗୋବର କଣ କହିଲ ଗୋବର ଗୋବର ନା ଗୋବର ଭଲା ମୁଁ ତ ତତେ ମାନେ ଗୋବର ଡାକେ ତୁ ଆମ ଘରକୁ ଯାଉ ସନ୍ଧ୍ୟାବେଳିଆ ଆସ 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 ଚିଠା ମିଠା ଚିଠା କହିଲ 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 ଲେଖି ଚାଲ ଏଇଟା କାଢ ମ ମିଶା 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 ଦେ ଦେ ମୁଁ ଲେଖିଛି ବା ହଁ ମିଶା କହୁନା କୁହ ଗୋଟେ ଗୋଟେ କାଢୁ ନା କାଢ ଗାଣ୍ଡୁମାଳ ଗେଣ୍ଡୁମାଳ ନା ଗାଣ୍ଡୁମାଳ ରବେ ମୋ ମାଇଣ୍ଡ ଠିକ ନାହିଁ ମୁଁ କହିଦେଲି ହଁ ଗେଣ୍ଡୁମାଳ ହଁ ସାଲୁକନା ହଁ ସାଲୁକନା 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 ଠିକ ମାରେ ହଁ ତାପରେ ହଉଛି ରୁଲି ସାଲୁକନା ରୁଲି ସାଲୁକନା ସାଲୁକନା ଇଏ ସାଲୁକନା ଏଇଟା ପଡିବ ଆମର ଯୋଉ ଠାକୁରଙ୍କ ଉପରେ ଗୋଟାଏ ପଡିବ ଏଇଟା ପଡିବ କଳସୀ ଉପରେ ଇଏ ହେଲେ ଗ୍ରାମ ଦେବତୀ ହେଲା ତାପରେ ହଉଛି ଖୋର୍ଦ୍ଧା ଗାମୁଛା ଖୋର୍ଦ୍ଧା ଗାମୁଛା ଖୋର୍ଦ୍ଧା ଗାମୁଛା ଖୋର୍ଦ୍ଧା ଗାମୁଛା ଲେଖେ ଖଣ୍ଡେ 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 ଠିକ ମାରେ ହଁ ଦିଖଣ୍ଡ ଆଉ ଖଣ୍ଡେ କଣ ହବ ବାମୁଣ ଖଣ୍ଡେ ନବ କଳସୀ ଉପରେ ଖଣ୍ଡେ ପଡିବ ତୁ ଗଣେଶକୁ ଦବୁନି ସେଥିରୁ କାଟି ଦେଇଥିଲେ ଅଧା ରହିନଥାନ୍ତା ଦୋକାନ କରି ମୁଁ କାଟିଦବୁ କଣ ଏଠି ରିଲିଫ ଦବୁ ନା ଏଠି ତୁ ବାହା ହବୁ ଛାଡ ଛାଡ ଆଉ କଣ ଆଣିଛ କହିଲ ହଁ ବେକାରିଆ କଥାଟା କରୁଛୁ ହଁ ତାପରେ ସଳିତା ହଁ ସଳିତା ସଳିତା ବିଡାଏ ହଁ ତାପରେ ହଉଛି ବଳିତା ସଳିତା ଯୋଉଟା ତ ବଳିତା ହେଇଟା ନାଇଁ ସଳିତା ହଉଛି ଏଟା ଜଡା ତେଲରେ ପଶିକି ଆମେ ଦବୁ ଏଟା ହଉଛି ସଳିତା ସଳି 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 ସଳିତା ଏଟା ହଉଛି ବଳି ବଳି ବଳିତା ବାସ୍ ସଳିତା ବଳିତା ଗଲା ହେଲା ତାପରେ ଆମର ରହିଲା ଘିଅ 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 ସିନ୍ଦୁର ଧ ସିନ୍ଦୁର ପଇତା ପଇତା ଦିଟା କଣ ହବ ରଖ 1 2 ପଇତା 3 ପଇତା 4 ପଇତା 5 କଇତା ସେଇ ପଇତା 5ଟା ପଇତା 5ଟା ପଇତା କଣ ହବ ଆଉ କଣ ତୁ ବୁଝିପାରୁ ନା କଣ ଆରେ ଗୋଟା ପଇତା ଆମର ପଇଲା କଳସୀ ଉପରେ ଗୋଟା ପଇତା ତାର ପଡିବ ତୋ ବେକରେ 4th ନାଇଟ୍ ଦିନ ତୋ ହାତରେ ବନ୍ଧା ହେଇକି ଆମର ଆମ୍ବ ପତ୍ର ଦିଆହବ ବୁଝିପାରିଲୁ ତାପରେ ଆଉ ଗୋଟା ପଇତା ଆମର କଳସୀକି ଦିଆହବ ଗ୍ରାମ ଦେବତୀକି ଦିଆହବ ମାନେ ଲେଡିଜ ଗ୍ରାମ ଦେବତୀ କଣ କରିବେ ଆରେ ଭାଇ ଦେବତା ମାନେ ହିଁ ସବୁ ପଇତା ପକେଇବେ ସମସ୍ତେ ବ୍ରହ୍ମଂଶୀ ବ୍ରହ୍ମନାଥ ଦେବଂଶୀ ତାଏ ପଇତା ପତାଇତି ପିଲେ ଜାଣିନୁ କିଛି କାହିଁ ପାଠ ବିଷୟରେ କମ ମଧ୍ୟ ଚୁକ୍ତି କରୁଛୁ ଆଉ ଡେରି କର ଇଏ ଘିଅ ଘିଅ ତମେ ଆଉ ନହେଲେ ତ ଜର୍ସି ତେଲ ହବନି ଜଳିବନି ଆଉ ଏଇ ଘିଅ ପାଇଁ କମ ଗଣ୍ଡଗୋଳ କି ହଁ ଲେଖେ ପଞ୍ଚମୂର୍ଜ ସପ୍ତମୂର୍ଜ ପଞ୍ଚମୂର୍ଜ ଆହୁରି 8 ପାଳେ ତୁ ଗୋଟେ ବ୍ଲକ ଅଫିସର ପଞ୍ଚମୂର୍ଜ ସପ୍ତମୂର୍ଜ ଲେଖେ ଧଳା ମୂର୍ଜ ନାଲି ମୂର୍ଜ ବାଇଗଣ ମୂର୍ଜ ବ୍ରାକେଟରେ ଲେଖା ହେଇଛି ଲେଖିବି ଆଉ କଣ ସେ ରହିଲା ପୁଣି ପଛରେ କହିବୁ ନନା ଇଏ କରିଦେଲେ ହଁ ବଡ ପଇଡ ଖୋଜେ ଏଇଟା କୋଉଠି ଲେଖା ହେଇଛି ବଡ ପଇଡ ଏଠି ତଳକୁ ଅଛି ବଡ ପଇଡ ବଡ ପଇଡ ହେଲା ତାପରେ ଛୋଟ ପଇଡ ଛୋଟ ପଇଡ ଛୋଟ ପଇଡ ସମୟ ନାହିଁ ଛୋଟ ପଇଡ ମଝିଆ ମଝି ପଇଡ ମଝିଆ ମଝି ଏଇଟା ହଁ ସାନ ପଇଡ ଏତେଟା ପଇଡ କଣ ଆରେ ମୂର୍ଖ 3 କଳସୀ ବସିବ ଆଉ ଗୋଟା ଯୋଉଟା ବେଦିରେ ରହିବ ସେଇଟା ପୁଣି ତୋର ଯିବ ଯେତେବେଳେ ପିଣ୍ଡ ପଡିବ ଘର ଭିତରେ ମୋର ପିଣ୍ଡ ଟୋଟାଲ କିଛି ହେଇନି ପିଣ୍ଡ ଆବେ ହୋମ ପିଣ୍ଡ ତୁ କଣ ମରିଯାଇଛୁ ତତେ ମୁଁ କହୁଛି ଚଉଠି ଦିନ ପୋଡା ନଡିଆ ସେ ନଡିଆ ମୁଁ ପୋଡିକି ଆଣିବି ନା ତୁ ପୋଡିବୁ ଆଉ ହେଠି ପୋଡିକି ନେଇ ଆସିବ ନାଇଁ ନାଇଁ ମୁଁ କହିଲେ ତେବେ ବ୍ୟବସ୍ଥା କରିଦେବି ହେଇଠି ପଡିବ ନା ଆଚ୍ଛା ଆଉ ଖଣ୍ଡେ ଖୋର୍ଦ୍ଧା ଗାମୁଛା ତମେ ଭାରି ସିଆଣିଆ
ଏଇ ତ ହିସାବ ଦେଇକି 2ଟା ଗାମୁଛା ଦେଲ ପୁଣି ଆଉ ଗୋଟେ କଣ ପାଇଁ? ମୁଁ ଖଣ୍ଡେ ଘରକୁ ଆସିକି ପକେଇବିନି ନା? ସେଇଟା ଘରେ ପକେଇ ଦେଇକି ଆଇଥିଲେ ହେଇନଥାନ୍ତା? ନାଇଁ ନାଇଁ ମୁଁ ଅତି ଗୋଟେ ସମ୍ପର୍କୀୟ ଭିତରେ ଛାଡ। ରଖିଲୁ। ତାପରେ ଅଗୁର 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 ହଁ। ଅଷ୍ଟମହଷଧି ସେଇଟା କଣ ହବ? ତୁ ଧରୁନୁ। ତାପରେ ହଉଛି ପଞ୍ଚସମାଧି। ସମାଧି? ଏଟା ସମ୍ବଧି ହୁଅ ତୁ କି ଜାଣିନୁ କାହିଁ ଗପୁଛୁ? ମହୁ ଅରିଜିନାଲ କଣ ଖାଇବୁ ନା କଣ? ଦେଖିବ ଠାକୁରଙ୍କୁ ଦେବ ପାଗଳଟା ନା କଣ? ତମେ ଏତେ ଅଭଦ୍ର ଗୁରା ରଖ ତୁ କାଲି ମାନେ ଠିକ ମାନେ ମୁଁ ସମୟ ଫେକ୍ସ ମୂଳେ ହନା ଟାଇମ ନାହିଁ ବାହାଘର ମାନେ ସିଜିନ ଟାଇମ ତୁ ମତେ କଣ ଭାବୁଛୁ? ଇଏ ନଳକୂଅ ପାଣି ଇଏ ଗଙ୍ଗାଜଳ ପବିତ୍ର ଗଙ୍ଗାଜଳ ରଖ ତାକୁ ଛୁଁ ନା ତୁ ଗାଧେଇ ଦବୁନି। ହଁ ତାପରେ ହଉଛି ଆମ୍ବ କାଠ। ଏତିକିରେ ହୁମ? ସେତିକି ଆଉ ଦଉଛି ମୋ 4ଟା କାଠ ଗଣନ୍ତି। ଏତିକି କାଠକୁ 200 ଟଙ୍କା ରଖ ସେପଟେ। କଣ କହୁଛ? ଆଉ ଆମ୍ବ ଗଛ ବାରିଆଡେ ନଗେଇଥିବୁ କଥାବାର୍ତ୍ତା କରୁଛୁ। ଅଭୟାରଣ୍ୟ ଆସୁଛୁ ଜିନିଷ ସେପଟେ ଲେଖେ ଆମ୍ବ କାଠ ଗଲା। ହଁ ଟଗର କାଠ ସେଇ ଯୋଉ ଶାଳ କାଠ। ହଁ ତାପରେ ପିଆଶାଳ କାଠ। ଜଙ୍ଗଲ ସାରା ନେଇଯାଇଛ ନା କଣ? ଇଏ କଷି ଆମ୍ବ ଗଛ ଆଉ ଖଣ୍ଡେ ଆମ୍ବ କାଠ ଗଲା। ହଁ ଆଉ ମାଠିଆ ଆବେ ଏଇଟା ଯୋଉ କଳସୀ କଳସୀ ଠିକ ମାର୍କରେ ରଖିଦେଲେ ହବନି। ହଁ ଛିଣା କନା କଣ ହବ? ନାଇଁ ଭାଇ ଏବେ ଏଇଟା ମୋ ଗାଡି ପୋଛାଟା ପୁରେଇ ଦେଇଛି। ଆଉ ଗୋଟେ କଳସୀ। ତାପରେ ଘଟ କଳସୀ। ପାଣି ଆଣିକି ଘରେ ରଖିକି ଗାଧେଇବି ନା କଣ? ରଖୁନୁ କାହିଁ ଗପୁଛୁ? ସେଟା ଦେ ହଁ ଏଇଟା ଏଠାକୁ ମୁଁ ପଛରେ ହିସାବ କରିବୁ। ହଁ ନେ ବଡ କଳସୀ। ମଶା ଧୂପ। ଏଇଟା ମୁଁ ସବୁ ଘର ଜିନିଷ ପୁରେଇ ଦେଇଛନ୍ତି। ହଁ ଘଣ୍ଟା ବେଟିରି କଣ ହବ? ଆମ ଟୋକାକୁ ମାରିଦେବି ସବୁ ଜିନିଷ ଏଇଥିରେ ପୁରେଇ ଦେଇଛି। ନେ ଆଉ ଗୋଟେ କଳସୀ। ଏତେ କଳସ ମୁଁ କିଛି ବୁଝିପାରୁନି। ବେଗ 2ଟା। ସେଇଟା ତମେ ଘରୁ ଆଣିଛ ତମେ ନବ ନା? ଜିନିଷ ଆଣିଲି ମୁଁ କିଣିକି ଆଣିଲି ମୁଁ ଘରେ ଶିଖି କଥାଟା କରୁଛୁ। ପୁରୁଣା ବ୍ୟାଗ ଗୁଡା ଛିଣ୍ଡା ବ୍ୟାଗ ପୁରୁଣା ବେଗ ଆଉ ଏ ବେଗ ରଙ୍ଗ ସିଆ ପୁରୁଣା ବେଗ ମତେ କଥାଟା କରୁଛୁ। ସମ୍ପର୍କୀୟ ପିଲା ବୋଲି କିଛି କହିବା କଥା ନୁହଁ। ଛାଡ ଯାହା ହଉଛି ହଉ ମୋ କାମଟା କରିଦେଲ। ହଁ ଏତେ ସବୁ ରହିଲା ତ ହିସାବ ହେଲା ମୋଟ ଉପରେ କାଲକୁଲେଟର ମାରି ଦଉଛି। ତମେ ହିସାବ କରିକି ଆସିନ? ହଁ ଦେଖେଇଲୁ ମତେ ଗଙ୍ଗା ଜଳ ମୁଁ ଦେଖି ଦଉଛି ଦରକାର ନାହିଁ। ଗାମୁଛା 4ଟା ତାପରେ ରହିଲା ଇଏ ହାତ କାଢେ ଲୁଚି ଯାଉଛି କଳସୀ ଲୁଚି ଯାଉଛି କଳସୀ 3ଟା ଏପଟେ ଗୋଡ କାଢେ ଏପଟେ ପଇତା ଟେକେ ହଁ ଗେଣ୍ଡୁ ଫୁଲ ତାପରେ ଇଏ ବଡ ନଡିଆ ଛୋଟ ନଡିଆ। ହଁ ଠିକ ଅଛି। ହଁ ସେଠିକା ଇଏ କଣ ଉଠୁ ସେ ଫେକ୍ଚା ମତେ ଭଲ ଲାଗେ ନା। ବେଶୀ ନାହିଁ କାଇଁ ପୁରେଇ ଦେଲ? ହିସାବ ତ ହେଇଗଲା ଗୋଟେ ଚିହ୍ନା ପରିଚୟ ଭିତରେ ତୁ ତ ସବୁବେଳେ ଘର ଆଡେ ଯାଉଛୁ ବେଶୀ ତ କିଛି ହେଇନି ତୋର ମୋଟ ଉପରେ ହେଇଛି 7,777 ଟଙ୍କା ଦବୁ ଆଉ କଣ ହେଲା ହଇ ହଜାର ସବୁ ନେଇଯାଉଛି ଆଉ ନାଇଁ ଥାଉ ନା ଗୋଟେ ମଜା କଥା କହିଲି ଥାଉ 7,000 ଟଙ୍କା କଥା କହୁଛ? ହଉ ତୁ ମନେକର ବେଗ ରଖିଲୁ ଆଉ କଣ ମୁଁ ଟିକେ ଘରକୁ ଖାଲି ନଉଛି ଏଗୁରା ସବୁ ଥୋଇ ଦେଇକି ଆଉଛି ମନେକର ଏଟା ତୋର ହେଲା ଏଇଠି କୋବି ନେଇବା ଭାଉଜ ଖାଇବ। ଆଚ୍ଛା କଣ ତୋର ବ୍ୟସ୍ତତା କାହିଁ ପିଲା କାହିଁ ମୁଁ ଦେଖିବାକୁ ପାଉନି? ଆମ୍ବୁଲ କଣ ତାହେଲେ ଆମ୍ବୁଲ ଆଉ ତୋ ନା ପଖାଳ ଦେଇଦେଲୁଣୁ ସଇଲା ନା? କଣ ଚାଲିଛି କଣ ବେଶ ଚାଲିଛି ସକାଳୁ ବେଶ ହଉଛି ସରିନି। ଯେତେବେଳେ ତୋ ଭାଉଜ ବାହା ହେଲା ମତେ 2 ଦିନ ବେଶ ହେଲା। ଆଉ ତୁ ଗୋଟେ କାମ କଲୁ ମନ୍ଦାରଟା ପକେଇଦେଲୁ ବର୍ତ୍ତମାନଠୁ ନଜର ଲାଗିଛ ତୁ ଯୋଉ ସୁନ୍ଦର ଦେଖା ହଉଛୁ ବିଦ୍ୟାରଣ ମାନେ ଗୋବିନ୍ଦା ଫୋବିନ୍ଦା ସବୁ ଫେଲୁଅର ତୋ ମୁହଁ ମାନେ ଯୋଉ ମାଙ୍ଗା ମାନେ ଯୋଉ ମାନେ ସୁନ୍ଦର ରୂପ ଏଇଠି ପକେଇଲୁ ସେ ଠିଆ ହଉନି ଆଉ ତୁ ଏମିତି ପୁରା ଏମିତି ସାବୁନ ନଗେଇଲା ଭଳିଆ କରୁଛୁ ମୁଁ ସେଠି ଆଉ ଫୁଲମାଳା ପଇଲେ ସାଧାରଣତଃ ତାଳି ମରା ଯାଏ। ଏ ମଉସା କଣ ସବୁ ଜିନିଷ ତ ଆସିଲା ମୁଦି ଲାଗୁଥିଲା ମୋ ଘରେ କିଛି ହବନି ଦୋକାନ ବୋଧେ ଗଳି ବଇଲା ମାଟିଆ ଭାଙ୍ଗି ଦେଲା ଦୋକାନ ଭଳି ପଡିଛି ମୁଁ ଜାଣିଛି
ଇଏ ମରିଗଲା ଆଙ୍କୁ ପାଣି ଦେଇଛି ଆଙ୍କ ଉପରେ ଚେୟାର ଚପେଇ ଦେ ଚେୟାର ଚପେଇ ଦେ ଗଙ୍ଗା ଜଳ ପକେଇ ଦଉଛି ଗଙ୍ଗା ଜଳ ପକେଇ ଦଉଛି ଗଙ୍ଗା ଜଳ ପକା କଣ ହେଇଛି କୁହ ମତେ କାହିଁକି ମୁଁ କଣ ମରିଯାଇଛି ଗୋବର ମୁଦି ମିଳିଲାନି କୋଉଠି? ଛାଡ଼ ସେ କଥା ଗୋଟେ କାମ କର ମୁଁ ଗୋଟେ କଥାଟା କହୁଛି ମୁଁ ଗୋଟେ ଗୁରୁଜନ ଲୋକ ଏଠି ଗୋଟେ କଥାବାର୍ତ୍ତା ହଉଛୁ ଗୋଟେ ଆମର ଗୋଟେ ବିବାହ ଜନିତ କଥାବାର୍ତ୍ତା ଚାଲିଥିଲା ବିବାହ ଜନିତ ତ ସେଇ ସମୟରେ ତମେ ଆସିକି ଯେମିତି ଏଠି ପଡ଼ିଗଲ ମୁଁ ଭାବିଲି ମୋର କିଛି ହେଇଗଲା ମୋର ଯାହା ତମକୁ ଲାଗିଲା ବୋଧେ ତମର କିଛି ମୁଁ ତ ଭାବିଲି ମୋ କଲିଜା ଗଳି ପଇଲା ମୁଁ ତ ଯାହା ଭାବିଲି ସେଟା କହି ନ ପାରିବାଟା ଭଲ ତେଣୁ ତମେ ଏଠି ପଡ଼ିକି ମୁଦିଟା ମିଳିଲାନି ସାମାନ୍ୟ ମୁଦିଟା ମିଳିଲାନି ତମେ ଏମିତି ହଉଛ ତମେ ମାନେ ଦିନ ମାନେ ସକାଳୁ ଗଲଣି ତମେ ଆଉ 12 ଘଣ୍ଟା ହେଲା ତମେ ବୁଲୁଛ ଗୋଟେ ମୁଦି ପାଇପାରୁନ ମୁଦି ପାଇଁ ମିଳିନି ଆମେ ମୁଦି ପାଇଲୁ ହେଲେ 120 ଟଙ୍କାର 2ଟା ମୁଦି ପାଇଲୁନି। ପ୍ଲାଷ୍ଟିକ ମୁଦି ମିଳୁଛି ଗୋଟେ କାମ କର ଜିଆଇ ତାର ନେଇ ଆସ ଗୁଡେଇ ଦିଅ 2ଟା ମୁଦି ତିଆରି କରିଦିଅ କାହିଁକି ତୋ ମାଇପ କଣ ମାନେ ଇନ୍ଦିରା ଆବାସ କାନ୍ଥ ଜିଆଇ ତାର ପୁରେଇ ଦେଇକି ତାକୁ ରଡ ବାଇଣ୍ଡିଂ କରିଦବୁ ରେ ଗୋବର ଆହୁରି ଛାତିକି ଟଙ୍ଗେଇ ଦେବେ ଉପରେ ନାଇଁ ତା ଛାତିଟି ଠିକ ଅଛି ଫୁଲଟା ଆଡୁ କର ତୁ କଣ ବୋଦା ବଳି ପଡିବୁ କି ଅଣା ହବୁ ନାଇଁ ସାର୍ ମନ୍ଦାର ମାଳ ପକେଇକିରି ଏମିତି ରହୁଛୁ ସାର୍ କଣ ସାର୍ ମାନେ ଆଜି କଣ ହେଇଛି ସିଧା ସିଧା କହ ଏଟା କଣ ଏଟା ତାନା ନା କଣ ମୁଁ କିଛି ବୁଝିପାରୁନି ଆଜି ମୋର ଗାଜିମେଣ୍ଟ actually today's my engagement ମାଇ ଏନଗେଜମେଣ୍ଟ ମାଇ ମାଇ ନା ମାମୁ କଣ କହୁଛନ୍ତି ବେ ମାନେ ସିଧା ସିଧା କଥା କହ ମାନେ ସାର୍ ପ୍ରକୃତରେ ତ କେବେ ଇଏ କେ ଶ୍ୱଶୁର ନାଇଁ ପୂଜା ସାମଗ୍ରୀ ମଉସା ଆଜ୍ଞା ଆଜ୍ଞା ଆରେ କଣ ଏଇଟା ଏଟା ତାନା ନା କଲ୍ୟାଣୀ ମଣ୍ଡପ ନା ବାହା ବେଦି କଣ ମୁଁ କିଛି ବୁଝିପାରୁନି ଦୁନିଆ କଥା କହୁଛି ଆକୁ କଣ କହୁଛି ଶ୍ୱଶୁର ଅସୁର ଏ କିଏ କଣ ସତ କଥା କଣ କଲି ନାଇଁ ସାର୍ ଆଜି ପ୍ରକୃତରେ ତାର ହଉଛି ନିର୍ବନ୍ଧ ମୁଁ ହଉଛି ପୂଜା ସାମଗ୍ରୀ ଦୋକାନୀ ଆପଣ ତ ମତେ ଚିହ୍ନିଥିବେ ନ ଚିହ୍ନିବାର କିଛି ମାନେ ନାହିଁ କାରଣ ବିବାହ ଜନିତ ଜିନିଷ ଆମେ ଆଜି ଇଏ କରିବୁ ମୁଦି ପିନ୍ଧା ପିନ୍ଧା ଏନଗେଜମେଣ୍ଟ ମୁଦି ସାର୍ ଆମେ ଯାଇଥିଲୁ ମୁଦି ଖୋଜିବା ପାଇଁ ପାଇଲୁନି ମନ୍ଦ କାହିଁକି ଯାହା ହେଲା ଛାଡ଼ ଗୋଟେ ପ୍ରଣାମ କର ଆଜିର ଦିନରେ ଆଶୀର୍ବାଦ ନେଇ ଯା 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 ଏଟା କଣ ମୁଁ କିଛି ବୁଝିପାରୁନି ଏଟା ତାନା ନା କଲ୍ୟାଣୀ ମଣ୍ଡପ ନା ବାହାଘର ଯୋଉ ଏନଗେଜମେଣ୍ଟ ହୋଟେଲ କଣ ଏଟା ପ୍ରକୃତରେ ତାର ଆଜି ବିବାହର କଣ ମତେ କହିଲା ତେଣୁ ମୁଁ ସବୁ ପ୍ରକାର ଜିନିଷ ଦେଇଛି ପେମେଣ୍ଟ ବୋଧେ ଆପଣ କରିବେ ପିତା ହିସାବରେ ବୋଧେ କଣ ପେମେଣ୍ଟ କରିବେ ନହେଲେ ମୁଁ କଣ ରେ ସତ କଥା କଣ କହୁନ ସତ କଥାଟା ସାର୍ ହଉଛି ଆଜି ମୋର ଏନଗେଜମେଣ୍ଟ ପ୍ରକୃତରେ ଝିଅଟି ଭିତରେ ଅଛି ମୁଁ ତାକୁ ଟିକେ ଦେଖିପାରିଲିନି କନ୍ୟା କିପରି ହେଇଛି ତାକୁ ଆପଣ ଟିକେ ଡାକିଲେ ଟିକେ ସମସ୍ତେ ଦେଖନ୍ତେ ଆମର ଗୋଟେ ମନୋନୀତ ହୁଅନ୍ତା ଦେଖାଣ ଚାଣ ହେଇନି ନିର୍ବନ୍ଧ ହେଇନି ନା କଣ ଇଏ ମାରି ଦଉଛନ୍ତି ମୋଟରେ ସାର୍ ଟିକେ ହାତ ମାରିଲେ ତାଙ୍କୁ କାଟେ କିଏ ସେ ଝିଅ ଡାକ ଡାକରେ ସେ ଝିଅକୁ ଆମ୍ବୁଲି ଆମ୍ବୁଲେ ଆଜ୍ଞା ଆମ୍ବୁଲି ଚିଲେଇଲେ କାହିଁକି କଣ ହେଇଛି ତନ ତମେ ଯୋଉ ହଁ ଯୋଉ ସକାଳେ ଆଣିଥିଲ ଚନ୍ଦନଟା ଚନ୍ଦନଟା ଘୋରିକି ଲଗେଇବାକୁ ହଁ ବାକୁ ତାକୁ ଲଗେଇକି ମୋ ମୁହଁ କଇଁଥା ବାଇଗଣ ପରି ସିଝି ଯାଇଛି କଇଥା ବାଇଗଣ ପରେ ସିଝି ଯାଇଛି ଛାତିକି ଲାଗିଲା ଯେହେତୁ ମୋଠୁ ଜିନିଷଟା ଯାଇଛି ଟିକେ ଛାତିକି ଲାଗିଲା ତେଣୁକରି ମୁଁ ଆଗେ ଜିନିଷଟାକୁ ଦେଖିବି ମୋ ଜିନିଷ ଏଠି ଲାଗିଲା ପରେ କ'ଣ ହୋଇଛି ଜିନିଷଟିକୁ ଟିକେ ମୁଁ ତର୍ଜମା କରିବି ଦୋକାନରୁ ଫୋପାଡ଼ି ଦେବି ଚନ୍ଦନ ଆଉ କ'ଣ ଆଉ ଚନ୍ଦନ କାଠ ଆଉ ରଖିବିନି ଯଦି ଏଭଳି ଅପମାନ ନାଇଁ ସମ୍ପର୍କ ଭିତରେ ଏସବୁ ଜିନିଷ ଜମା ଭଲ ଲାଗେ ନା କ'ଣ କରିବ ମୁଁ ତା ମୁହଁଟାକୁ ଟିକେ ଦେଖିବି ଡେଉଁଛୁ କାହିଁକି ଛେଳି ଭଳିଆ ଜମା ମୁହଁ ଖୋଲିବନି ବୁଝିଲ ସେମିତି ମୁହଁ ଥାଉ ପଛେ ମୁଁ ସେଇ ମୁହଁକୁ ନେବି କିଛି ଚିନ୍ତା କରନ୍ତୁ ନା ମୁଁ କାହିଁ ଭାରି ଟାଣୁଛି ସେ ପିଲାଟି ମତେ ଟାଣୁଛି ବର୍ଷାରୁ ଦବ ନା ନାଇଁ ଟାଣୁଛି ବା କ'ଣ ମୁହଁ ଦେଖିବାକୁ ନାଇଁ କ'ଣ ଗୋଟେ ରହୁଛି ଯାହା ଫଳରେ ମୁଁ ଟାଣି ହେଇକି ସେପଟକୁ ଯିବାକୁ ଚାହୁଁଛି ଏତେ କଥା କହନା ମତେ ସିଧା ସିଧା କଥା କହ ତୁ କିଏ କଣ ତୋର ଘଟଣା ଦେଖନ୍ତୁ ପ୍ରକୃତରେ ଯେତେବେଳେ ଆମର ଗୋବରା ମତେ କହିଲା ଗମ୍ଭୀର ନା ଭିତର ମାନେ ଗୋବର ମତେ କହିଲା ଆଉ କାନ୍ଦି ପକେଇଲା ଥରେ ସନ୍ଧ୍ୟାବେଳେ ଆଉ ବାହା ହେବି ଘରେ କେହି ନାହାନ୍ତି ଆଉ ବିବାହର ହେଇପାରୁନି ଆଉ ମୁଁ କ'ଣ ମଲା ବେଳେ ଭୂତ ହୋଇକି ରହିବି ଛାତିକି ଲାଗିଲା ଆଉ
କଣ କଥା କଥା ଚାତିକି ଲାଗୁଛି ନାଇଁ କଣ? ଛାତି ଲାଗିଲା ସାଙ୍ଗେ ସାଙ୍ଗେ ତାକୁ ମୁଁ ନିଜ ତା ବାପା ହେଇଗଲି। ମୁଁ କହିଲି ତୋ ବାହାଘର ମୁଁ କରିବି ଆଉ କଣ। ଆଚ୍ଛା ଆଚ୍ଛା ଯୋଗକୁ ମୁଁ ଦୋକାନରେ ଅଛି ଏଣେ ଖବର ପାଇଲି ସେ ଗୋଟେ ଝିଅଟାକୁ କୋଉଠି ଟେକିଣ ଆଣିଛି ବୁଝିପାରିଲ। ଟକଙ୍ଗ କରିଦେଇ ଟକଙ୍ଗ। ତୁ ଲଭ୍ କରୁଛନ୍ତି? ପ୍ରକୃତରେ ତ ସିଏ ମତେ ଯେତେବେଳେ ବାପା କରିଦେଲା ମୁଁ କହିଲି ଆଶୀର୍ବାଦ ନ ଦେଇକି ତ ଆଉ ଯାଇ ହବନି। ତେଣୁ ଟିକେ କଥାଟି ଛାତିକି ଲାଗିଲା। ତେଣୁ ମୁଁ କହିଲି ବାପା ଡାକୁନୁ ଟିକେ ଆଶୀର୍ବାଦ କରିଦିଏ। ନାଇଁ ନାଇଁ ଏଇଠି ଆଶୀର୍ବାଦ ଦେଇଦେଇକି ଯାଆନ୍ତୁ। ଏଇଠି ଆଶୀର୍ବାଦ ଦେଇ ଦିଅନ୍ତୁ। ତାକୁ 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 ଆଉ ସିଏ ହେଇଠି ଅଛି ତମ ପାଖକୁ ଆସିବା କଣ ଦରକାର ଆଶୀର୍ବାଦ ଦେଇଦେଇକି ଚାଲି ଯାଆନ୍ତୁ। ମୁଣ୍ଡ ହାତ ଜିନିଷ ମୁଣ୍ଡରେ ନବ ନା ଆଉ। ଓହୋ ମନେକର ମୁଁ ହଉଛି ସେଇ ଆଉ ନା ହବନି ହବନି ସେମିତି ହବନି। ମୁଁ ବରଂ ତୁ ଟିକେ ସେ ଟିକେ ଫ୍ରି ହେଇଯାଉ ପିଲାଟି ମୁଁ ଆସିକି ଦେବି। ମୁଁ ଟିକେ ଯାଉ ଟିକେ ହେଇ ସମୟ ନାହିଁ ଫୋନ ଟିକେ ସଂକୋଚ ଭାବ କରୁଛି ତ। ହଁ ହେଲା ଆମ ଘର କଥା ଏଥିରେ କଣ ସେଥିରେ କଣ ଅଛି ନା ଆସୁଛୁ ରେ ଆସୁଛୁ ରେ ସେ ମତେ କହିଲା।